ଦର୍ଶକ ବନ୍ଧୁ ସାଲ ଉଣେଇଶହ ନବେ ଜଗନ୍ନାଥ ମନ୍ଦିର ଉପରେ ଏକ ବିଶାଳକାୟ ପଥର ପଡ଼ିଥିଲା ସମସ୍ୟା ଇଏ ଥିଲା ଇଏ ପଥର ଜଗନ୍ନାଥ ମନ୍ଦିର କେଉଁ ଭାଗରେ ପଡ଼ିଲା କାହାକୁ ଜଣାନାହିଁ ଯାଞ୍ଚ ପାଇଁ କିଛି ଶ୍ରୋତା ଆସିଥିଲେ ମନ୍ଦିର ଖୋଜିବାକୁ ଲାଗିଲେ ପଥର କେଉଁ ଭାଗରେ ପଡ଼ିଲା ପୁରୀ ସହର ବହୁତ ବିଚଳିତ ଥିଲା କାହିଁକିନା ତାଙ୍କୁ ଡର ଥିଲା ସନ୍ଥ ଅଚ୍ୟୁତ ନନ୍ଦଙ୍କ ଭବିଷ୍ୟବାଣୀ ସତ ହୋଇନଥାଏ ଦର୍ଶକ ବନ୍ଧୁ କଳିଯୁଗ ଶେଷ ହେବାକୁ ନେଇ ଦେଶ ବିଦେଶରେ କେତେ ଜ୍ୟୋତିଷ ଆଚାର୍ଯ୍ୟ କେତେ ଭବିଷ୍ୟବାଣୀ କରିଥିଲେ କିନ୍ତୁ ସନ୍ଥ ଅଚୁରଙ୍କ ଭବିଷ୍ୟବାଣୀ ଏତେ ସତ ହୋଇଥାଏ ଆଜିର ଦିନରେ ଦେଖିବାକୁ ମିଳିଥାଏ ଆଜିଠୁ ପ୍ରାୟ ପାଞ୍ଚ ବର୍ଷ ପୂର୍ବେ ସନ୍ଥ ଅଚୁର ଜଗନ୍ନାଥ ମନ୍ଦିରକୁ ନେଇ କେତେ ଭବିଷ୍ୟବାଣୀ କରିଥିଲେ ସନ୍ଥ ଅଚୁରଙ୍କ ଭବିଷ୍ୟବାଣୀ ଭିତରୁ କିଛିଟା ଆପଣଙ୍କୁ ଜଣାଇବି ଆଜିର ସମୟରେ ଶହେ ପ୍ରତିଶତ ଘଟୁଛି ସନ୍ଥ ଅଚୁର କହିଥିଲେ କଳିଯୁଗ ଶେଷ ସମୟ ହେବ ପୁରୀ ଜଗନ୍ନାଥ ମନ୍ଦିର ଅପମାନ ହେବ ପୁରୀରେ ପ୍ରତିବର୍ଷ ନବକଳବ ରସମ ହୋଇଥାଏ ଏହି ରସମରେ ପୁରୁଣା ମୂର୍ତ୍ତି ବଦଳି ନୂଆ ମୂର୍ତ୍ତି ସ୍ଥାପନା କରାଯାଇଥାଏ କୁହନ୍ତି ଉଣେଇଶହ ଛୟାନବେ ପରେ ଦୁଇହଜାର ପନ୍ଦରରେ ଏହି ରସମକୁ ନେଇ ପୂଜାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏହି କାରଣରୁ ନବକଳେଇବର ରସମ ଡେରି ହୋଇଥିଲା ସନ୍ଥ ଅଚ ଆହୁରି ଲେଖିଛନ୍ତି କଳିଯୁଗ ଯେତେବେଳେ ଧୀରେ ଧୀରେ ଶେଷ ସମୟ ଆଡ଼ୁ ଗତି କରିବ କ'ଣ ସବୁ ଘଟଣା ଘଟିବ ଆପଣଙ୍କୁ ଜଣେଇବି କଳିଯୁଗ ସମୟ ଅବଧି ଚାରି ଲାଖ ବତିଶ ହଜାର ସାଲ ହୋଇଥାଏ କିନ୍ତୁ ପାପ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି କଳିଯୁଗ ପାଞ୍ଚ ହଜାର ସାଲ ହେଇଯିବ ସନ୍ଥ ଅଚୁତନ୍ତ ଲେଖିଛନ୍ତି କେଉଁ ପାପରୁ ଦୂରେ ରହିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ଵୟଂ ଉଦ୍ଧାର କରିବେ ଏବଂ କେଉଁ ପାପ ବଢ଼ିଲେ କଳିଯୁଗ ଜଲ୍ଦି ଶେଷ ହୋଇଯିବ ଚାଲନ୍ତୁ ଜାଣିବା ଶାଶୁ ଶ୍ୱଶୁରଙ୍କୁ ପିତାମାତା ନ ମାନିବା ପିତୃହତ୍ୟା କରିବା ମାତୃହତ୍ୟା କରିବା ସ୍ତ୍ରୀ ହତ୍ୟା କରିବା ଶିଶୁ ହତ୍ୟା କରିବା ଗୋମାତା ହତ୍ୟା ବ୍ରାହ୍ମଣ ହତ୍ୟା ମାତୃହରଣ ଭଗ୍ନିହରଣ କନ୍ୟା ହରଣ ଭାଇର ପତ୍ନୀ ହରଣ ବିଧବା ସ୍ତ୍ରୀ ହରଣ ପର ସ୍ତ୍ରୀ ହରଣ ସ୍ତ୍ରୀ ହରଣ ଗର୍ଭବତୀ ସ୍ତ୍ରୀ ହରଣ କୁମାରୀ ହରଣ ପଶୁ ହରଣ ଭୂମି ହରଣ ପରଧନ ହରଣ ନ ଖାଇବା ଜିନିଷ ଖାଇବା ଅତି ନିରାଶ କୁଟୁମ୍ବ ବୈରାଗୀ ମିତ୍ର ସାଥେ କପଡ଼ କରିବା ବିଶ୍ୱାସଘାତ କରିବା ନଗ୍ନସ୍ନାନ କରିବା ନଗ୍ନ ସ୍ନୟନ କରିବା ମିଥ୍ୟା ଭାଷଣ କହିବା ଶାସ୍ତ୍ର ଅପମାନ କରିବା ସମସାନ ଭୂମି ଉପରେ ଅଧିକାର କରିବା ମାତା ତୁଳସୀ ପୂଜା ନ କରିବା ବିଷ୍ଣୁ ପ୍ରତିଭାକୁ ନ ପୂଜିବା ମାତା ପିତାଙ୍କୁ ଭକ୍ତି ନ କରିବା ଦର୍ଶକବନ୍ଧୁ କଳିଯୁଗ ଏଇସବୁ ପାଇଁ ଜଲଦି କଳିଯୁଗ ଶେଷ ହୋଇଯିବ ଦର୍ଶବନ୍ଧୁ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଜୟ ଜଗନ୍ନାଥ